ପୁଣି ତପ୍ତପାଣି ଘାଟିରେ ପିକନିକ୍ ବସ୍ ଓଲଟି 30ରୁ ଅଧିକ ଆହତ, 10 ଗୁରୁତର। ଆହତମାନଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଥିଲା। ମିଳିଥିବା ସୂଚନା ଅନୁଯାୟୀ ରେଭେନ୍ସା ବିଶ୍ୱବିଦ୍ୟାଳୟର MCA ଛାତ୍ରଛାତ୍ରୀମାନେ ନେହା ନିକିତା ନାମକ ଏକ ଘରୋଇ ବସ୍ରେ ଗଜପତି ଜିଲ୍ଲା ଗଣ୍ଡାହାତି ପିକନିକ୍ ଆସିଥିଲେ। ପିକନିକ୍ ସାରି ଫେରୁଥିବା ବେଳେ ତପ୍ତପାଣି ଘାଟିରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇଥିଲା। ବସ୍ରେ ଥିବା 60 ଜଣ ଛାତ୍ରଛାତ୍ରୀ ଆସିଥିବା ବେଳେ 30ରୁ ଅଧିକ ଆହତ ହୋଇଥିବା ଓ 10 ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପାଟପୁର ପୁଲିସ ପହଞ୍ଚି ତଦନ୍ତ ଚଳାଉଥିବା ବେଳେ ଗାଡ଼ିର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।